କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ମୋହନଗିରିରେ ଥିବା 64 ବାଟାଲିୟନ ପକ୍ଷରୁ 71ତମ ସାଧାରଣତନ୍ତ୍ର ଦିବସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମୋହନଗିରି ଓ ପ୍ରାଥମିକ ବିଦ୍ୟାଳୟ ମୋହନଗିରିର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ପାଳିତ ହୋଇଯାଇଛି। 64 ଇ ବାଟାଲିୟନର ଯବାନ ଓ ଇନ୍ସପେକ୍ଟର ଜିଡି ମହମ୍ମଦ ସିଂଙ୍କ ତତ୍ତ୍ୱାବଧାନରେ ସିଆର୍ପିଏଫ୍ କ୍ୟାମ୍ପଠାରେ ଏହା ପାଳିତ ହୋଇଯାଇଛି। ଏଠାରେ 800ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ବବ୍ଲୁ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍। ଇନ୍ସପେକ୍ଟର ମଦନ ସିଂ ଇ 64 ବଟାଲିୟନ ଆଜ 71 ରିପବ୍ଲିକ ଡେ ପର ସଭି ନଜଦୀକ ସ୍କୁଲ କେ ବଚ୍ଚୋଁ କୁ ବୁଲାୟା ଗୟା ଔର ଝଣ୍ଡା ଲାୟା ଗୟା ଔର ଇନ ବଚ୍ଚୋଁ ନେ ହମାରେ କ୍ୟାମ୍ପ ମେ ଆକର କାଫି ବଡ଼ା ହୌସଲା ବୁଲନ୍ଦ କିୟା ଔର ବହୁତ ଅଚ୍ଛା।